ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2024 ସିନିୟର ଗ୍ରୁପର ପ୍ରବନ୍ଧ ଲିଖନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଉପକ୍ରମ। ସବୁଜିମା ଯାର ଚିର ଆଭରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି ସୌରଭେ ଉଠେ ପୂରି। ସୁଜଳା ସୁଫଳା ଅରଣ୍ୟ କୁନ୍ତଳା ଉତ୍କଳ ଜନନୀଙ୍କର ବକ୍ଷ ପ୍ରାକୃତିକ ସୁଷମାର ନିସର୍ଗ ନିଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାନନ ସେବିତା, ଗିରିରାଜି ପୂରିତା ଏହି ମହାଲକ୍ଷ୍ମୀ ଅନେକ ପ୍ରକାର ସଂସ୍କୃତି, ଲୋକକଳା, ରୀତିନୀତି, ଆଦର୍ଶକୁ ନେଇ ପରିପୃଷ୍ଟ, ଯାହାକୁ ଆମେ ଓଡ଼ିଆ ଅସ୍ମିତା ବୋଲି କହୁଛୁ। ବର୍ଣ୍ଣନା। ଅସ୍ମିତା ଶବ୍ଦଟି ମୂଳ ସଂସ୍କୃତ ଶବ୍ଦରୁ ଉଦ୍ଧୃତ। ଅସ୍ମ ଯୁକ୍ତ ଇତା ସମାନ ଅସ୍ମିତା। ଅସ୍ମ କହିଲେ ଅସ୍ତିତ୍ୱ ଏବଂ ଇତା କହିଲେ ପରିଚୟ। ଅର୍ଥାତ୍ ପ୍ରଥମେ ଅସ୍ତିତ୍ୱ ଏବଂ ତାପରେ ପରିଚୟ। ଆମ ଓଡ଼ିଆ ଭାଷା ସର୍ବପୁରାତନ ସଂସ୍କୃତ ଭାଷା ସହିତ ମୌଳିକ ଭାବେ ଜଡ଼ିତ। ଆମ ଭାଷା ଆମର ଗର୍ବ ଓ ଗୌରବ। ତେଣୁ ତ କବି କହନ୍ତି, ମାତୃଭୂମି ମାତୃଭାଷା ଉଭୟେ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଓଡ଼ିଶା ଏକ ପ୍ରାଚୀନ ଭୂଇଁ। ପୌରାଣିକ ଏପରିକି ପ୍ରାକ୍ ଐତିହାସିକ ଯୁଗରୁ ଏହାର ମହିମା ଲୋକମୁଖରେ କୀର୍ତ୍ତିତ ହୋଇ ଆସୁଛି। ଏ ମାଟି ଇତିହାସରେ କଳିଙ୍ଗ, ଉତ୍କଳ ଆଦି ନାମରେ ପରିଚିତ। ଏହା ଲୋକକଳା ଓ ସଂସ୍କୃତିର ରଙ୍ଗସ୍ଥଳୀ। ଓଡ଼ିଶାର ବିଭିନ୍ନ ପ୍ରକାର ଲୋକ ସଂସ୍କୃତି ରହିଛି, ଯାହା ଓଡ଼ିଆ ଅସ୍ମିତା ଭାବରେ ଯୁଗ ଯୁଗକୁ ଆମ ଓଡ଼ିଶାର ଜୟଗାନ କରିଚାଲିଛି। ଓଡ଼ିଶା ଏବଂ ଓଡ଼ିଆ ଅସ୍ମିତା। ଉତ୍କଳର କାନ୍ତ କମଳ ଶାନ୍ତ ଶୀତଳ ସୁଢଳ ସୁନ୍ଦର ଓଡ଼ିଆ ଅସ୍ମିତା ହିଁ ଚିରଲାସ୍ୟମୟୀ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର ଆଉ ମାଧୁରିମାର ଆଗାର। ଓଡ଼ିଆ ଅସ୍ମିତା ହେଉଛି ପ୍ରତି ଓଡ଼ିଆଙ୍କ ଜୀବନଶୈଳୀର ପ୍ରତିଛବି। ଓଡ଼ିଶା ଏବଂ ଓଡ଼ିଆ ଅସ୍ମିତା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଅସ୍ମିତା ବ୍ୟତିରେକେ ସମୃଦ୍ଧ ଓଡ଼ିଶାର ପରିକଳ୍ପନା ବାହୁଲ୍ୟ ମାତ୍ର। କବି ରାଧାନାଥ ରାୟଙ୍କ ଭାଷାରେ, ଖର ସୌରକରେ ତାରକା ଯେସନ, ଅସ୍ମିତା ବିସ୍ମୟେ ହେଲା ନିଗମନ। ଅର୍ଥାତ୍ ଖରାରେ ତାରକାଗଣ ନ ଦିଶିବା ଭଳି ହିମାଳୟ ସଂଦର୍ଶନରେ ନିଜକୁ ସମ୍ପୂର୍ଣ୍ଣ ରୂପେ ପାସୋରି ଦେବା। ସୂକ୍ଷ୍ମ ଦୃଷ୍ଟିରେ ଓଡ଼ିଆ ଅସ୍ମିତା, ଯାହା ଆମର ମୂଳ ପିଣ୍ଡ ବା ଯାହାକୁ ନେଇ ଆମ ବ୍ୟକ୍ତିତ୍ୱ ବିକଶିତ ହୋଇଛି, ଯାହା ଦେଶ ବିଦେଶରେ ଆମକୁ ଲୋକେ ଓଡ଼ିଆ ବୋଲି ଚିହ୍ନନ୍ତି, ତାହା ହିଁ ଆମର ଅସ୍ମିତାର ପରିଚୟ। ଅସ୍ମିତା ଅହଙ୍କାର ନୁହେଁ, ବରଂ ଦୃଢ଼ତା। ଓଡ଼ିଆ ଅସ୍ମିତାରେ ହିଁ ନିହିତ ଅଛି ସମୃଦ୍ଧ ଓଡ଼ିଶା ଗଠନର ମୂଳମନ୍ତ୍ର। ଓଡ଼ିଆ ଅସ୍ମିତା ଓଡ଼ିଶାର ଲୋକମାନଙ୍କ ସାଂସ୍କୃତିକ ପରିଚୟ, ଗର୍ବ ଏବଂ ଆତ୍ମସମ୍ମାନକୁ ଅନ୍ତର୍ଭୁକ୍ତ କରେ। ଏହି ଗର୍ବର ଭାବନା କେବଳ ଓଡ଼ିଶାର ସମୃଦ୍ଧ ଇତିହାସରୁ ନୁହେଁ, ବରଂ ଏହାର ଭିନ୍ନ ଭାଷା, ପରମ୍ପରା ଏବଂ କଳାରୁ ଉତ୍ପନ୍ନ ହୋଇଛି। ପୁରୀରେ ଜଗନ୍ନାଥ ମନ୍ଦିର, କୋଣାର୍କରେ ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଓଡ଼ିଶାର ସ୍ଥାପତ୍ୟ ଉଜ୍ଜ୍ୱଳତାର ପ୍ରମାଣ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଆୟୋଜିତ ହେଉଥିବା ରଥଯାତ୍ରା କେବଳ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ବରଂ ରାଜ୍ୟର ପରିଚୟର ଉତ୍ସବ ଅଟେ। ସେହିଭଳି ଭାରତର ଅନ୍ୟତମ ଶାସ୍ତ୍ରୀୟ ନୃତ୍ୟ ମଧ୍ୟରେ ଓଡ଼ିଶୀ ନୃତ୍ୟ ଓଡ଼ିଶାର ସାଂସ୍କୃତିକ ଉତ୍ତରାଧିକାରର ମହତ୍ତ୍ୱକୁ ସୁନ୍ଦର ଭାବରେ ବଜାୟ ରଖିଥିବା ବେଳେ ଓଡ଼ିଶାର ହସ୍ତତନ୍ତ, ବିଶେଷ ଭାବରେ ସମ୍ବଲପୁରୀ ଶାଢ଼ୀ, କଳା ଓ ଐତିହ୍ୟର ପରିଚୟ ଦିଏ। ଆମର ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇ ଆମ ଓଡ଼ିଶାର ସମୃଦ୍ଧିକୁ ଦ୍ୱିଗୁଣିତ କରିଛି। ସୁଜଳା ସୁଫଳା ଅରଣ୍ୟ କୁନ୍ତଳା ନିସର୍ଗ ପ୍ରକୃତିର ଅନନ୍ୟ ରଙ୍ଗଶାଳା ଉତ୍କଳ ଜନନୀ ଏକଦା ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମିଶିକରି ଥିଲା। କୌଣସି ସ୍ୱତନ୍ତ୍ର ପରିଚୟ ନଥିଲା ମୋ ଉତ୍କଳ ଜନନୀର। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତିଙ୍କ ଭଳି କେତେ ମହାମାନବଙ୍କ ପ୍ରଚେଷ୍ଟାରେ ଆମ ଉତ୍କଳ ଜନନୀ 1936 ମସିହା ଏପ୍ରିଲ 1 ତାରିଖରେ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଲା। ଆଜି ଆମେ ସମସ୍ତେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ନାଗରିକ। ମାତ୍ର ଆଜି ଆମେ ଧୀରେ ଧୀରେ ଆମ ଓଡ଼ିଆ ଅସ୍ମିତାଠୁ ଦୂରେଇ ଯାଉଛେ। ନିଜର ମାଆର ଭାଷା ଅର୍ଥାତ୍ ଓଡ଼ିଆ ଭାଷା ପରିବର୍ତ୍ତେ ଇଂରାଜୀ ଭାଷାର ବ୍ୟବହାର କରୁଛୁ। ଆମ ବେଶ ପୋଷାକ, ଆମ ଶାଗ ପଖାଳ, ଆମ ପୂଜାପାଠକୁ ଭୁଲିଯାଇ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନେଉଛୁ, ଯାହା ଏକ ଦୁଃଖ ଓ ପରିତାପର ବିଷୟ। ତେଣୁ କବିଙ୍କ ଭାଷାରେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ମହିମା ପଡ଼ୁନାହିଁ କିରେ ତୋର ମନେ? ଶେଷରେ ଉପସଂହାର। ମହାନାମର ସର୍ବପୁରାତନ ବଳିଷ୍ଠ ଶାସ୍ତ୍ରୀୟ ଭାଷା, ମହାନାମ ସଂସ୍କୃତି, ମହାନାମର ପ୍ରଭୁ ଶ୍ରୀଜଗନ୍ନାଥ, ମହାନାମର ଖାଦ୍ୟପେୟ ବେଶ ପୋଷାକ, ସର୍ବୋପରି ମହାନାମର ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାର ବିକାଶରେ ହିଁ ସମୃଦ୍ଧ ଓଡ଼ିଶା ଗଠନର ସୁନେଲି ସ୍ୱପ୍ନର ସଫଳ ରୂପାୟନ ହୋଇପାରିବ। ତେଣୁ ଆସନ୍ତୁ ନା ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଶପଥ ନେବା, ଓଡ଼ିଶାର କଳା, ସଂସ୍କୃତି, ସଭ୍ୟତା, ଓଡ଼ିଆ ଅସ୍ମିତା କଥା, ସମୃଦ୍ଧ ଓଡ଼ିଶା ଗଠନ କରିକି ଗାଇବା ତା ଯଶଗାଥା, ଗାଇବା ତା ଯଶଗାଥା, ଗାଇବା ତା ଯଶଗାଥା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.